କିଏ ଗୋଟେ ଜଣେ ପଠେଇଛି ତମ ପାଇଁ ଜେଜେ ପର୍ଯ୍ୟନ୍ତ ପଠେଇଛନ୍ତି କ'ଣ ଆଉ ପାର୍ସଲଟା କିଏ ନେବ ଏଇ ପାର୍ସଲଟା ଏଇଠି ଆସ ଏଇଠି ଆସ ଏଇଠି ଆସ ବେଡ଼କୁ ପଳାଇ ଆସ ନିଅ ଏଇଟା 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 ଦେଖିଲ କ'ଣ ଅଛି ତମ ପାର୍ସଲ ଭିତରେ ପାର୍ସଲ ଭିତରେ କ'ଣ ଅଛି ତ କଥା ଭିତରେ ଖୋଲ ତା ଭିତରେ ଖୋଲ ଖୋଲିକି ନା ସେମିତି ହେଲା ଯିବୁ କ'ଣ ଚପଲରେ ଚପଲ ଅଛି ବାପୁନର ଆଉ ଗୋଟେ ଅଛି କୁନୁ ଚପଲ ଦିଟା ଏଇଠି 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 ଦେଖିଲ ଦେଖିଲ ଏଇଟା କାହା ଚପଲ ଦେଖିଲ ଧରିକି ଖୋଲି ଦିଅ ଦିଅ ଏଇ ଦେଖ ଏଇ ଦେଖ ଚପଲ କାଟିଦିଅ କାଟିଦିଅ ଏଇଠି ଚପଲ ପାପୁନର କୁନି ସୁ ଆସି କୁନି କୁନି ସୁ ଦେଖିଆ କୁନି କୁନି ସୁ ଆସି ପାପୁନର ଆମର ପାପୁନ ତ ଆସି ପିନ୍ଧିବ ଚପଲ ଆଉ ଭଲ ଲାଗିଲା ସେଇଟା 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 ନେଇଆସ ସେଇଟା ସେଇଟା ନେଇଆସ ସେଇଟା ନେଇଆସ ଏ ଆଡ଼ଟା ଶୁଣୁ ଆର ଚପଲଟା ନେଇଆସ ଆର ଚପଲଟା ଏଇ ସେଠି ପଡ଼ିଛି ଏଇଟା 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 ମନ ଖୁସି ହଁ ଶୁଣୁ ଠିକ ଅଛି ଚପଲ ଚପଲ ପୁରା ଠିକ ଅଛି ଆଉ ଆଉ ଗୋଟେ କ'ଣ ଆଉ ଗୋଟେ ଗଲା ଆଉ ଗୋଟେ ସେଇଟା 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 ହେଲା ସେଇଟା ହେଇଛି ଏଇଟା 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 ଦୁଇଟା ଚପଲ ଚପଲର ଦୁଇଟା ଚପଲ କଥା ରହିଗଲା